ବର୍ତ୍ତମାନ ବହୁତ ପ୍ରକାର ୟୁଟ୍ୟୁବରେ ଦେଖିଛୁ କି ସମୁଦ୍ରରେ ପ୍ରଭୁ ଶ୍ରୀ ରାମଙ୍କ ନାଁ ଲେଖିଲେ ସମୁଦ୍ର ପାଣି ଆସେ ନାହିଁ, ଯେତେବେଳେ ଲିଭି হবে। ତା ଆସନ୍ତୁ ଏଇଟା ସତ ହେଉଛି ନା ଆସନ୍ତୁ ଟ୍ରାଏ କରିବା। ଦେଖିବା ବର୍ତ୍ତମାନ ପାଣି କେତେ ବାଟ ଆସୁଛି, ତାପରେ ଆମେ ଲେଖିବା। अरे ऊपर लगे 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 नीति पर्यटन समुद्र पानी आसूसी पानी कौन आसला छुईला देखिए पानी आस अधा छुई चलती ठाकुर वाला आउ जाए अधा जाइए आउ अधा जाए लिखला तो बर्तमान ठाकुर नाम लिखे समुद्र